ସମସ୍ତେ ଏକଜୁଟ ହଉଥିଲେ, ଗୋଟିକ ପରେ ଗୋଟିଏ ମେଢ ଯାଉଥିଲା, କିନ୍ତୁ ବର୍ତ୍ତମାନ କିଛି ଜଣ ବାଦ ପଡ଼ିଗଲେଣି, ଆପଣ ବି ବାଦ ପଡ଼ିଲେଣି ବମିଖାଲର ପୂଜା ସ୍ୱାମୀ। ଶୁଣନ୍ତୁ, ଇଏ ସମ୍ପୂର୍ଣ୍ଣ ପ୍ରଶାସନର ଆଜ୍ଞା ଶୁଣନ୍ତୁ ଅବହେଳା, ମାନେ ପରମ୍ପରା ଆକ୍ଚୁଆଲି ସଂସ୍କୃତି ସେମାନଙ୍କୁ ଜଣା ନାହିଁ, ଏସବୁ କେଉଁ କାଳର ଆମ ପରମ୍ପରା, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଆମ ପ୍ରଶାସନ। ସାଉଣ୍ଡର ଯେଉଁ ଡିସିମିଲ 65 ଡିସିମିଲ ଆମକୁ ହାଇକୋର୍ଟ ଅର୍ଡର ଦେଲେ, ତାପରେ ହାଇକୋର୍ଟ ଅର୍ଡର ଉପରେ କ'ଣ ପୋଲିସ ହେଲା କି? ପୋଲିସ ବାଲା ତାଙ୍କ ମନମୁଖୀ କାମ କଲେ, ସିଏ ଆମକୁ ଷ୍ଟ୍ରିକ୍ଟଲି କାଲି ମନା କଲେ ଯେ ଆମେ କ'ଣ ସମ୍ପୂର୍ଣ୍ଣ ରୂପେ ସାଉଣ୍ଡ ଜିରୋ, ଲାଇଟ୍ ବି ଲାଗିପାରିବନି। ଆଚ୍ଛା, ଲାଇଟ୍ରେ କ'ଣ କ୍ଷତି ହେଉଛି ମୋତେ ଖାଲି କୁହନ୍ତୁ, ଲାଇଟ୍ରେ କିଛି କ୍ଷତି ଅଛି କି? ଆପଣ ଲାଇଟ୍ ଲାଗିବନି ବୋଲି କିଏ କହିଲେ? ଆମ ଥାନା ଆଇଆଇ ସାର୍ କହିଲେ ଯେ ଡିସିପି ଅର୍ଡର ଅଛି, ଡିସିପି ଅର୍ଡର ଅଛି, ସାଉଣ୍ଡ ଜିରୋ, ଲାଇଟ୍ ବି ଜିରୋ, ମାନେ ଲାଇଟ୍ରେ କ୍ଷତି କମ୍ ଜାଣିପାରୁନି। ଆଉ ଯେଉଁ କହିଲେ ଆମର ଯେଉଁ ଟ୍ରାଡିସନାଲ ବାଜା ତମେ ଯେତେ ଆଣିପାରିବ, ଆଚ୍ଛା ଟ୍ରାଡିସନାଲ ବାଜାର କ'ଣ ସାଉଣ୍ଡ ନାହିଁ? ଆଜ୍ଞା, କାନ କ'ଣ ହେଇଯିବ ସେ ସାଉଣ୍ଡରେ? ଆପଣ ଚାଲନ୍ତୁ ବମିଖାଲ ଦୁର୍ଗା ପୂଜା ସମିତିରେ ଗୋଟେ ଟ୍ରାଡିସନାଲ ବାଜା ଚାଲିଛି, ଆପଣ ଠିଆ ହେଇପାରିବେନି, ତାଠୁ କ'ଣ ଡିଜେ ସାଉଣ୍ଡ ବେଶୀ ହେଇଗଲା? କ'ଣ ନିଷ୍ପତ୍ତି ପ୍ରକୃତରେ କ'ଣ ନିଷ୍ପତ୍ତି? ଏହା ନେଲୁ ଯେ ଆମେ ଆଉ ଭସାଣୀ ଉତ୍ସବରେ ସାମିଲ ହେବୁ ନାହିଁ, ଆମେ ଆମର ସ୍ଥାନୀୟ ଯେଉଁ ଆମର ମାନେ ଆମର ଯେଉଁ ସ୍ଥାନୀୟ ଗାଁ ଭାଇମାନେ ଅଛନ୍ତି ଝାରପଡ଼ା ସେ ସମୟ, ଆମେ ଆମର ନିଜର ଗୋଟେ ଟିମ୍ କରିକି ଆମେ ଆମର ଭସାଣୀ କରିବୁ। ମାନେ ଆପଣଙ୍କ ରସୁଲଗଡ଼ରୁ କଳ୍ପନା ପର୍ଯ୍ୟନ୍ତ କରିବୁ, ଆମ କଳ୍ପନା ରସୁଲ ଭିତରେ ଆମେ ଭସାଣୀ କରିବୁ, ନିଜ ନିଜ ଏରିଆ ଭିତରେ, ଆମେ ନିଜ ନିଜ ଏରିଆ ଭିତରେ, ଆମେ ଆଜ୍ଞା ଲୋକାଲ ଲୋକ, ଆମେ ଆଜ୍ଞା କାହା ମୁଣ୍ଡ ତଳେ କୁହନ୍ତି ନା ଆମ ମୁଣ୍ଡ ନାହିଁ। ଆଜ୍ଞା, ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କଲା, ପ୍ରଶାସନ କୌଣସି ପ୍ରକାର ସହଯୋଗ କଲା ନାହିଁ, ଇଏ ପରମ୍ପରାକୁ ଭାଙ୍ଗି ଦେଲା ପ୍ରଶାସନ। ନିଶ୍ଚିତ ଭାବରେ ଆମେ ସେଇ କଥା ଆଲୋଚନା କରିବା ଯେ ଏପଟେ ତ ବହୁତ ଆମେ ଦେଖୁଛୁ ରୋଡ୍ ଖାଁ ଖାଁ, କେହି ନାହାନ୍ତି ଲୋକ, ବିସର୍ଜନ ଉତ୍ସବ ମାନେ ଭୁବନେଶ୍ୱର ପୁରା ଗହଳି ଲାଗେ, ବାଣୀବିହାର ଠାରୁ ରାଜମହଲ ପର୍ଯ୍ୟନ୍ତ ସବୁ ଲୋକ ଜାଣିଛନ୍ତି ସେଇପଟେ ହିଁ ବିସର୍ଜନ ହୁଏ, ଭସାଣ ଉତ୍ସବ ଗୋଟିଏ ପରେ ଗୋଟିଏ ମେଢ ଆକର୍ଷଣ ନେଇକି ଆସନ୍ତି, କିନ୍ତୁ ଏପଟେ କେହି ନାହାନ୍ତି, କେମିତି ବିସର୍ଜନ କରାଯିବ? କାହିଁକିନା ପ୍ରତ୍ୟେକ ବର୍ଷ ତ ଭସାଣ ଉତ୍ସବ ସେ ରୋଡ୍ ହୁଏ, ଜନପଦ ରୋଡ୍ରେ, ତ ସମସ୍ତେ ସେ ଜାଗାରେ ଥିବେ, ଆଉ ଏଠି ଦେଖିବ କିଏ? ଆମେ ଚେଷ୍ଟା କରିବୁ ଆଗକୁ ଏଇ ଜିନିଷ କଣ୍ଟିନ୍ୟୁ କରିବି, ଲୋକଙ୍କ ଗ୍ୟାଦରିଂ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଲୋକ ସମସ୍ତେ ଜନପଦ ରୋଡ୍ରେ, ଏଠି ଆଜ୍ଞା କେହି ନାହାନ୍ତି, ପୁରା ଖାଁ ଖାଁ ପରିବେଶ, ଏଥିପାଇଁ କିଏ ଦାୟୀ? ସମ୍ପୂର୍ଣ୍ଣ ରୂପେ ପ୍ରଶାସନ, ଭସାଣୀ କମିଟି, ଆମର ଗୋଟେ ଭସାଣୀ କମିଟି, ସିଏ ବି ସହଯୋଗ କଲାନି ଆମକୁ, ଭୁବନେଶ୍ୱର ଭସାଣୀ କମିଟି ଶହୀଦ ନଜର ଅଛି, କ'ଣ ଅସୁବିଧା ଭସାଣୀ କମିଟି? ସେମାନଙ୍କ ସହିତ ଆଲୋଚନା ହୁଏ ପ୍ରଶାସନର, ସେମାନେ କିଛି ମାନେ ଦାବି ଜଣେଇଲେନି, ବୁଝିପାରିଲେ? ତାଙ୍କୁ ଯେଉଁ ୱେରେ କହିବା କଥା ଏମାନେ ତାଙ୍କ କଥାକେ ମାନେ କଥାକୁ ମାନିନେଲେ, ସେ ଯାହା କହିଲେ ଏମାନେ ହଁ ମାରିଦେଲେ, ତ ଆଜି ସେ ପରମ୍ପରା ଭାଙ୍ଗିଗଲା ଭୁବନେଶ୍ୱର ପୁରା ସମ୍ପୂର୍ଣ୍ଣ ରୂପେ। ଆପଣ ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କ ମନରେ ଦୁଃଖ ଗୋଟେ କହ ଯେ ଡିଜେ ନାହିଁ, ମାନେ ଡିଜେ ପ୍ରତି ଗୋଟେ ଏମିତି ଇମୋସନାଲ ଯୋଡ଼ି ହେଇଛି ଲୋକଙ୍କର, ତ ଡିଜେକୁ ବହୁତ ଲୋକ ଝୁଲୁଛନ୍ତି, ସାଉଣ୍ଡର ଡିଜେ ହେଇ ହଁ ହେଇପାରିବା, ଆମେ ଲାଇଟିଂ କରିପାରିବା ନା, ସାଉଣ୍ଡ କମେଇଦେବା ଆଜ୍ଞା, ସମସ୍ତେ ବୟସ୍କ ଲୋକଙ୍କର ପ୍ରୋବ୍ଲେମ୍ ଅଛି ଆମେ ଠିକ୍ ଅଛି ଜାଣିଛୁ, କିନ୍ତୁ ଆମେ ସାଉଣ୍ଡ କମେଇଦେବା, କିନ୍ତୁ ଏ ଯେଉଁ ପାରମ୍ପରିକ ବାଦ୍ୟ ଠିକ୍ ଅଛି, କିନ୍ତୁ ଡିଜେର ସାଉଣ୍ଡ କମେଇକି ବି ହେଇପାରିଥାନ୍ତା, କିନ୍ତୁ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଲା, ସମ୍ପୂର୍ଣ୍ଣ ରୂପେ ଠପ୍, କୌଣସି ସାଉଣ୍ଡ ବି ଲାଗିବ ଜିରୋ, ଲାଇଟ୍ ବନ୍ଦ କରିଦେଲା ଆଜ୍ଞା, କହିଲେ ହାଲୋଜିନ୍ ମେଣ୍ଟାଲ ଲଗେଇ ଯାଅ, ଆଜ୍ଞା କ'ଣ ଆମେ ମାନେ ଭସାଣୀ କରିବୁ ନା କ'ଣ କରିବୁ? ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା କ୍ଷୋଭ ରହିଛି ପୂଜା କମିଟିର ସଦସ୍ୟମାନଙ୍କର ଯେ ପ୍ରକୃତରେ ସାଉଣ୍ଡ ଯିବନି, ଲାଇଟ୍ ଉପରେ କଟକଣା ଆସିଲାଣି, ଏବଂ ନିଶ୍ଚିତ ଭାବରେ ଇଏ ପୂର୍ବରୁ କୌଣସି ସମନ୍ୱୟର ଅଭାବ ରହିଛି ଯେଉଁଥିପାଇଁ ଏଭଳି, କାହିଁକିନା ଦୁର୍ଗାପୂଜା ସମୟ ଯେହେତୁ ବିସର୍ଜନ ସମୟ ଆମେ ଜାଣିଛେ ବହୁତ ଭିଡ଼ ହୁଏ, ଏବଂ ଆମେ ଦେଖିଛେ ଗୋଟେ ପରମ୍ପରା ଥାଏ ଗୋଟିକ ପରେ ଗୋଟିଏ ମେଢ଼ ଯାଆନ୍ତି ଜନପଥ ରୋଡ଼ରେ ଏବଂ ପୁରାପୁରି ଭାବରେ ସବୁ ଲୋକ ଶେଷ ଦର୍ଶନ କରନ୍ତି।